पुणି ଆନ୍ଧ୍ରର ଦାଦାଗିରି ଓଡ଼ିଶା ସୀମାରେ ବିଜୁଳି ସଂଯୋଗ କରିଛନ୍ତି ଆନ୍ଧ୍ରର ଜଗନ ସରକାର। ଏଥର ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ବନ୍ଧୁଗାଁ ବ୍ଲକ ତୁର୍କୁ ଗାଁରେ ବିଦ୍ୟୁତ ସଂଯୋଗ ଦେଇ ଚର୍ଚ୍ଚାକୁ ଆସିଛନ୍ତି ଆନ୍ଧ୍ର ସରକାର। ବିବାଦୀୟ କୋଟିଆ ପୁଞ୍ଜରେ ଆନ୍ଧ୍ରର ଦାଦାଗିରି ଲୋକମାନଙ୍କ ମନରୁ ଯାଇନଥିବା ବେଳେ ଏବେ ପୁଣି ବିବାଦରେ ବନ୍ଧୁଗାଁ। ଦୀର୍ଘ ବର୍ଷ ଧରି ପଟାଙ୍ଗୀ ବ୍ଲକ ବିବାଦୀୟ କୋଟିଆକୁ ନେଇ ନ୍ୟାୟାଳୟରେ ଆନ୍ଧ୍ର ଓଡ଼ିଶା ସରକାରଙ୍କ ମଧ୍ୟରେ ଥିବା କେସ୍ ଚାଲିଥିବା ବେଳେ ଆନ୍ଧ୍ର କିନ୍ତୁ ସୀମାରେ କରିଚାଲିଛି ଦାଦାଗିରି। ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଏ ହେଉଛି କୋରାପୁଟରୁ 135 କିଲୋମିଟର ଦୂରରେ ଥିବା ତୁର୍କୁ ଗାଁ। ଦୀର୍ଘ ଦିନ ହେଲା ଦାବି କରିବା ପରେ ମଧ୍ୟ ଓଡ଼ିଶା ସରକାର ଏଠି ବିଦ୍ୟୁତ ସଂଯୋଗ ଦେଇପାରିନଥିଲେ। ତେବେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ନୂତନ ଜିଲ୍ଲା ମାନ୍ୟମ ତଥା ପାର୍ବତୀପୁର ସହରର ବିଦ୍ୟୁତ ବିଭାଗ ଅଧିକାରୀ କିଛି ମାସ ମଧ୍ୟରେ ଓଡ଼ିଶା ଭିତରକୁ ଅନୁପ୍ରବେଶ କରି ଏହି ଗାଁ ଲୋକଙ୍କୁ ମାଗଣା ବିଦ୍ୟୁତ ସଂଯୋଗ କରିଛନ୍ତି, ଯାହାକି ରାଜ୍ୟ ସରକାରଙ୍କ ପାରିବା ପଣିଆ ଉପରେ ପୁଣି ଥରେ ପ୍ରଶ୍ନ କରିଛି। ନାହିଁ ନାହିଁରେ ଚାଲିଛି ବନ୍ଧୁ ଗାଁର ଅନେକ ଗାଁ। ବିକାଶ ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ସରକାରଙ୍କ ଯୋଜନା ଏମାନଙ୍କ ପାଇଁ ସତେ ଯେମିତି ଉପହାସ। ନା ଲୋକେ ଭତ୍ତା ପାଉଛନ୍ତି, ନା ପାଉଛନ୍ତି ପାଇପ ଯୋଗେ ପିଇବା ପାଣି। ଆଉ ସରକାର ଦେଉଥିବା ଚାଉଳ ପାଇବାକୁ ହେଲେ ପାହାଡ଼ ପାରି ହୋଇ ଚାଲିଯିବାକୁ ପଡ଼େ 4 କିଲୋମିଟର ଦୂର। ତେବେ ଓଡ଼ିଶା ସରକାରଙ୍କ ବିକାଶ କାମ କରୁନଥିବା ବେଳେ ଏହାର ସୁଯୋଗ ନେଇ ଆନ୍ଧ୍ର ସରକାର ଓଡ଼ିଶା ଲୋକଙ୍କୁ ନିଜ ସପକ୍ଷରେ ନେଉଥିବାର ଆସିଛି ଅଭିଯୋଗ। ଆଉ ଗାଁ ହେଉଛି ଓଡ଼ିଶାର, ନାଁ ହେଉଛି ଆନ୍ଧ୍ରର। ପାଦଚଲା ରାସ୍ତାଟେ ରାସ୍ତା ବି ନାହିଁ। ଗଭର୍ଣ୍ଣମେଣ୍ଟର କୌଣସି ଯୋଜନା ଆସି ପହଞ୍ଚି ପାରୁନି। ଆସିଲା ବେଳକୁ 2ଟା ପାହାଡ଼ ଡେଇଁକି ଆସିବାକୁ ପଡ଼ୁଛି। ବହୁତ ବଡ଼ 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 ଛଞ୍ଚଡ଼ା ପଥର ଦେଇକି ଆସିବାକୁ ପଡ଼ୁଛି। ଆଉ ପୁଣି ଅଳ୍ପ ବାଟରେ କଣ୍ଟା ବୁଦା ସବୁ ଦେଇକି ଆସିବାକୁ ପଡ଼ୁଛି, ଚାଲିକି ଆସିବାକୁ ପଡ଼ୁଛି। ଗାଡ଼ି ଗୁଡ଼ା ତ ଆସିବାର ସୁବିଧା ନାହିଁ ଏଠି। ରାସ୍ତା ଖଣ୍ଡେ ନାହିଁ, ପାଣି ପିଇବା ପାଣି ନାହିଁ, ରହିବାକୁ ଘର ନାହିଁ। ଆଉ ବିଜୁଳି ତ ଯୋଗେଇଛନ୍ତି ଆମର ଆନ୍ଧ୍ର ସରକାର, ଓଡ଼ିଶାରୁ କିଛି ସ୍କିମ୍ ଦିଆଯାଇ ନାହିଁ ବୋଲି କହୁଛନ୍ତି ନିଜେ ଏଠାରୁ ଲୋକମାନେ। ଆଉ ଆଧାର ଖଣ୍ଡେ ବି ନାହିଁ ତାଙ୍କ ପାଖରେ। ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ବସୁଧା ଯୋଜନାରେ ସବୁ ଗାଁକୁ ସାମିଲ କରାଯିବ, ଗରିବ ଲୋକଙ୍କୁ ପକ୍କା ଘର ଦିଆଯିବ, ଗାଁକୁ ରାସ୍ତା ନିର୍ମାଣ କରାଯିବ, କାଳିଆ ଯୋଜନାରେ ସମସ୍ତଙ୍କୁ ସାମିଲ କରାଯିବ, ଚାଷ ପାଇଁ ବିହନ ଓ ସାର ଯୋଗାଇ ଦିଆଯିବ, ପିଲାମାନଙ୍କ ପାଇଁ ବିଦ୍ୟାଳୟ ଖୋଲିବ। ଓଡ଼ିଶା ସରକାର ପ୍ରତିଶ୍ରୁତି ଦେଇଛନ୍ତି, ହେଲେ ଆନ୍ଧ୍ର ସରକାର ଏହାର କ୍ରିୟାନ୍ୱୟନ କରୁଥିବାର ଅଭିଯୋଗ ହୋଇଥିବା ବେଳେ ଘଟଣା ଉପରେ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ବ୍ଲକର ଇନଚାର୍ଜ ଅଧିକାରୀ। ସୀମାନ୍ତରେ ଚାଲିଛି ଆନ୍ଧ୍ରର ଦାଦାଗିରି। ଗଜପତି, ରାୟଗଡ଼ା ଓ କୋରାପୁଟ ସବୁଠି ସୀମା ଭିତରେ ନିଜର ଆଡ୍ଡା ଜମାଇଲାଣି ଆନ୍ଧ୍ର। ସୀମାରେ ରହିଥିବା ନିରୀହ ଗରିବ ଆଦିବାସୀଙ୍କୁ ପ୍ରଲୋଭନ ଦେଇ ସେମାନଙ୍କୁ କରାଯାଉଛି ଧର୍ମାନ୍ତରୀକରଣ। ସୀମାରେ ନଷ୍ଟ ହେବାରେ ଲାଗିଲାଣି ଭାଇଚାରା। କେବେ ଭାଙ୍ଗିବ ରାଜ୍ୟ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ? କୋରାପୁଟ ଜିଲ୍ଲା ତୁର୍କୁରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।